ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ଆପଣମାନଙ୍କର ଗୋଟେ ସର୍ଟ ନୋଟିସ୍, ଯାହାକି ଏକ୍ଜାମ୍ ଗୁଡ଼ିକ ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସ ହେବାର ଥିଲା, ସେ ଏକ୍ଜାମ୍ ଗୁଡ଼ିକ ସେପ୍ଟେମ୍ବର ନଭେମ୍ବର ମାସ, ଏଇ 3 ମାସ ଭିତରେ ଟୋଟାଲ୍ ଏକ୍ଜାମ୍ ଯେତିକି ଆପଣମାନେ ଫର୍ମ ପକାଇଥିଲେ 2019ରୁ ତା ପୂର୍ବ ବର୍ଷର 2014, 2015, 2016, 2017, 2018, 2019 ସେ ଏକ୍ଜାମ୍ ଗୁଡ଼ିକ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ହେବ। ପ୍ରଥମେ ନଜର ପକାଇବା ସେପ୍ଟେମ୍ବର 2020ରେ କେଉଁ କେଉଁ ଏକ୍ଜାମ୍ ଗୁଡ଼ିକ ହେବ। ଜୁନିୟର୍ ଆସିଷ୍ଟାଣ୍ଟ 2019, ଏଚ୍ୟୁଡ଼ି 2019, ସିପିଏସ୍ସି 2017 ଏବଂ ଇଲେକ୍ଟ୍ରିସିଆନ୍ ଗ୍ରେଡ଼୍ 2017। ଏହି 4ଟି ଏକ୍ଜାମ୍ ଏବେ ସେପ୍ଟେମ୍ବର 2020ରେ ହେବ, ଯେଉଁଟାକି 6 ତାରିଖ, 13 ତାରିଖ, 20 ତାରିଖ, 27 ତାରିଖରେ ଅଛି। ତାପରେ ନଜର ପକାଇବା ଅକ୍ଟୋବର ମାସର ଏକ୍ଜାମ୍ ଗୁଡ଼ିକ। ଅକ୍ଟୋବର ମାସରେ କେଉଁ ଏକ୍ଜାମ୍ ଗୁଡ଼ିକ କେଉଁ ତାରିଖରେ ହେବ। ସିପିଏସ୍ସି 2018, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016। ଏଇ 3ଟି ଏକ୍ଜାମ୍ ଅକ୍ଟୋବର ମାସରେ ହେବ, ଯେଉଁଟାକି 4 ତାରିଖରେ ଅଛି, 11 ତାରିଖରେ ଅଛି, ଆଉ ଗୋଟେ 18 ତାରିଖରେ ଅଛି। ତାପରେ ନଜର ପକାଇବା ନଭେମ୍ବର ମାସରେ। ନଭେମ୍ବର ମାସ 2020ରେ କ'ଣ କ'ଣ ଏକ୍ଜାମ୍ ହେବ। ପ୍ରଥମ ହେଲା ଷ୍ଟୋର୍ କିପର୍ କମ୍ପ୍ୟୁଟର ଅପରେଟର, ଯେଉଁଟାକି 2016ରେ କହିଥିଲେ। ଷ୍ଟାଫ୍ ନର୍ସ, ANM, ଏକ୍ସରେ ଟେକ୍ନିସିଆନ୍, ECG ଟେକ୍ନିସିଆନ୍, ଯେଉଁଟାକି 2019ରେ ପକାଇଥିଲେ। ଏବଂ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର, ଯେଉଁଟାକି 2019ରେ ପକାଇଥିଲେ। ପୁଣି ତ ଏକ୍ଜାମ୍ 8 ତାରିଖରେ ଗୋଟେ ହେବ, 15 ତାରିଖରେ ଗୋଟେ ହେବ, 22 ତାରିଖରେ ଗୋଟେ ହେବ। ତେଣୁ 3ଟି ମାସରେ, ଲାଷ୍ଟ ମାସରେ ଏଇଟା ହେବ। ତେଣୁ ଏଇ 3ଟି ମାସରେ ଟୋଟାଲ 10ଟି ଏକ୍ଜାମ୍ ହେବ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏବଂ OSSC ସେଇଟାକୁ ବି ଅର୍ଡ଼ର ଦେଇଦେଇଛି, କାରଣ ତା ଭିତରେ ବି କିଛି ଏକ୍ଜାମ୍ ହୋଇଗଲାଣି। ତେଣୁ ଆପଣ ଯଦି ବି ଇନଫର୍ମେସନ୍ ପାଇପାରୁନାହାନ୍ତି କିମ୍ବା ମେସେଜ୍ ପାଇପାରୁନାହାନ୍ତି, ମୁଁ ଆପଣଙ୍କୁ ଏଇ ମେସେଜ୍ଟି ଦେଇଦେଲି, ଆପଣ ଦେଖିପାରିବେ ଏକ୍ଜାମ୍ ଗୁଡ଼ିକ ମୁଁ। ଏବଂ ଏହାକୁ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ମଧ୍ୟ ମୁଁ ଦେଇଦେବି, ଆପଣ ସେଥିରୁ ଯାଇକି ବି ଆପଣ ଜାଣିପାରିବେ। ଠିକ୍ ଅଛି, ଏତିକି ଆଜି କ'ଣ ଥିଲା, ଆଉ ଗୋଟେ ଅଧ୍ୟାୟ କଥା ହେବ। ଜୟ ଜଗନ୍ନାଥ।